ଶାସ୍ତ୍ରୀଜୀଙ୍କ କଥା। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଜୀ ଆମ ଦେଶର ଗୃହମନ୍ତ୍ରୀର ଦାୟିତ୍ୱ ଗ୍ରହଣ କରିଥିଲେ, ସେହି ସମୟର କଥା। ମନ୍ତ୍ରୀ ତ ହେଲେ, କିନ୍ତୁ ରହୁଥାନ୍ତି ଭଡ଼ା ଘରେ। ଘରର ମାଲିକର ଆବଶ୍ୟକ ହେବାରୁ ସେ ତାଙ୍କୁ ଘର ଛାଡ଼ିବାକୁ ନିବେଦନ କଲେ। ଶାସ୍ତ୍ରୀଜୀ ତାଙ୍କ ଅସୁବିଧା ବୁଝିପାରି ଘର ଖାଲି କରିଦେଲେ ଏବଂ ତାଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କୁ ଦରଖାସ୍ତ ଜରିଆରେ ଆବେଦନ କଲେ। ହେଲେ ମାସ ମାସ ବିତିଗଲେ ବି ଘରଟିଏ ମିଳିଲା ନାହିଁ। ଛୋଟ ଘରଟି ଭିତରେ ପରିବାର ସହ ଶାସ୍ତ୍ରୀଜୀ ଅସୁବିଧାରେ ଚଳୁଥିବାର ଦେଖି ଜଣେ ପରିଚିତ ବ୍ୟକ୍ତି ଗୃହ ବିଭାଗରେ କାର୍ଯ୍ୟ କରୁଥିବା ଜଣେ କର୍ମକର୍ତ୍ତାଙ୍କୁ କହିଲେ, "କେବେ ଆମ ଶାସ୍ତ୍ରୀଜୀଙ୍କୁ ଘର ମିଳିବ?" ଗୃହକର୍ତ୍ତା କାର୍ଯ୍ୟକର୍ତ୍ତା ଉତ୍ତର ଦେଲେ, "ଯେବେ ତାଙ୍କର ପାଳି ପଡ଼ିବ।" "ମାନେ?" ସେ ଲୋକଟି ଆଶ୍ଚର୍ଯ୍ୟରେ ପ୍ରଶ୍ନ କଲେ। ଅଧିକାରୀ କର୍ମକର୍ତ୍ତା କହିଲେ, "ଶାସ୍ତ୍ରୀଜୀଙ୍କ କଡ଼ା ନିୟମ ଯେ ନିୟମ ବହିର୍ଭୂତ କୌଣସି ପଦକ୍ଷେପ ନିଆଯିବ ନାହିଁ। ତାଙ୍କର ନିର୍ଦ୍ଦେଶ ଅଛି, କୌଣସି ବ୍ୟକ୍ତିକୁ ବିଶେଷ ଅଗ୍ରାଧିକାର ଦିଆଯିବ ନାହିଁ। ଏବେ 165 ଦରଖାସ୍ତ ଘର ପାଇବା ପାଇଁ ତାଙ୍କ ପୂର୍ବରୁ ପଡ଼ିଛି। ତେଣୁ ଶାସ୍ତ୍ରୀଙ୍କ ପାଳି ଯେବେ ପଡ଼ିବ, ସେ ପାଇବେ। ଆମେ ବା କ'ଣ କରିପାରିବୁ?" ସତରେ ଏଇ ଯୋଗଜନ୍ମା ମହାମାନବ ଶାସ୍ତ୍ରୀଜୀଙ୍କ ବ୍ୟକ୍ତିତ୍ୱରେ ଯେଉଁ ନିଷ୍ଠା, ଯେଉଁ ନିୟମ, ଯେଉଁ ସତ୍ୟ, ଯେଉଁ ମିତବ୍ୟୟିତା ଓ ସରଳ ଜୀବନଯାପନ ପ୍ରଣାଳୀ ଭରି ରହିଥିଲା, ତାହା ଅନେକଙ୍କୁ ପ୍ରେରଣା ଯୋଗାଇ ଦିଏ। ସେଇଥିପାଇଁ ଦେଶର ଗୃହମନ୍ତ୍ରୀ ହୋଇ ବି ଘରଟିଏ ପାଇଁ ତାଙ୍କୁ ଦୀର୍ଘ ସମୟ ଯାଏଁ ଅପେକ୍ଷା କରିବାକୁ ହୋଇଥିଲା। ଚରିତ୍ର ଶୃଙ୍ଖଳିତ ହେଲେ ମଣିଷ କ୍ଷମତାର ଅପବ୍ୟବହାର ଆଦୌ କରିପାରିବ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶାସ୍ତ୍ରୀଜୀ। ଆମ ଦେଶ ତାଙ୍କ ଭଳି ରତ୍ନ ପାଇ ନିଜକୁ ଗୌରବାନ୍ୱିତ ମନେ କରେ। ଭାବୁଛି ଆପଣମାନଙ୍କୁ ଶାସ୍ତ୍ରୀଙ୍କ ବିଷୟରେ ଏଇ କଥାଟି ଶୁଣି ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।